ବାଡ଼ାବାଡ଼ି ଜମା କରିବୁନି ହେଲା। ଶିବା ଶୁଣ, କ'ଣ କଥା ହଉଥିଲୁ? ମାନେ ଏମିତି କଥା ହଉଥିଲି। କ'ଣ କଥା ହଉଥିଲୁ? ମୁଁ ବୁଝିପାରୁନି ସୀମା, ତମକୁ ଏତେ ଥର ବୁଝେଇଲା ପରେ ବି ତମେ ବୁଝିପାରୁନ। ତମେ ତ ମେଡିକାଲ ଷ୍ଟୁଡେଣ୍ଟ, ସିଏ ତ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ, କ'ଣ କଥା ହଉଥିଲ ତମେ ତା ସାଙ୍ଗରେ? ସାଙ୍ଗ ସିଏ ମୋର ଫ୍ରେଣ୍ଡ। ମୋ ସୀମା ସାଙ୍ଗରେ ମତେ ନ ପଚାରିକି ତୁ କଥା ହଉଥିଲ? ତମକୁ ଭଲ ଲାଗୁ କି ନ ଲାଗୁ, ତମେ ମୋର, ତମର ହସ କାନ୍ଦ ଉପରେ ଅଧିକାର ଖାଲି ମୋର ଅଛି। ତୋ ସାହସ କେମିତି ହେଲା ତା ସାଙ୍ଗରେ କଥା ହେବା ପାଇଁ? ତମେ ହସିବ ବି ମୋ ପାଇଁ, କାନ୍ଦିବ ବି ମୋ ପାଇଁ, ଆଉ କାହା ପାଇଁ ନୁହେଁ। ତମର ଇଚ୍ଛା ଥାଉ କି ନ ଥାଉ, ତମେ ମତେ ହିଁ ବାହା ହବ ନା? ଛାଡ଼ ଯିବା, ଆସୁ ଚାଲ ଚାଲ ଶିବା, ଚାଲ ମୁଁ କହୁଛି ଚାଲ। ସରି ସୀମା, ୱାନ୍ ଶେଷ ଥର ପାଇଁ ଆଉ କାହା ସାଙ୍ଗରେ ଗପିବ? ଆଉ ଯଦି ସେ ମୋ ନିର୍ବନ୍ଧ କଥା ଜାଣିବ ପୁଣି ଯାଇ ଗଣ୍ଡଗୋଳ କରିବ, ଡରିକି ମୁଁ କାହାରି କିଛି କହିନି। ହ୍ୟାଲୋ, ହାଇ ସୀମା, ଏତେ ବର୍ଷ ଭିତରେ ତ ମୋତେ ଶେଷରେ ଏଇଆ ବୁଝିଲ? ତମ ନିର୍ବନ୍ଧ ବିଷୟରେ ଜାଣିଥିଲେ ମୁଁ ଯାଇକି ଗଣ୍ଡଗୋଳ କରିନଥାନ୍ତି, ତାକୁ ସିଧା ଜୀବନରୁ ମାରିଦେଇଥାନ୍ତି। ହାଇ ସୀମା, ଏମିତି ନ ଚିହ୍ନିଲା ଭଳିଆ ହଉଛ। ମୁଁ ତମକୁ ଭଲ ପାଉଥିଲି କହିକି ତମ ଭାଇ ମୋତେ ମାରିଲା, ଭୁଲିଯିବା ପାଇଁ ୱାର୍ଣ୍ଣିଂ ଦେଲା, ଆଉ ମୁଁ ଭୁଲିଗଲି। ଏବେ କିନ୍ତୁ ମୁଁ ତାକୁ ମାରିଲା ପରେ ବି, ୱାର୍ଣ୍ଣିଂ ଦେଲା ପରେ ବି ସେ ମୋ ଭଉଣୀକୁ ଭୁଲୁନି। ହ୍ୱାଟ୍ ଡୁ ୟୁ ଥିଙ୍କ? ହିସାବ ବରାବର ହେବା ଦରକାର, ଆମ ରାଇଟ୍? ତମ ସାନ ଭାଇ ଯଦି ମୋ ଭଉଣୀ ପଛରେ ପଡ଼ିବ, ତାହେଲେ ପୁଣି ଥରେ ମୁଁ ତମକୁ ଭଲ ପାଇବା ପାଇଁ ବାଧ୍ୟ ହେବି। ଆଉ ତମେ ତ ଜାଣିଛ ମୋ ଭଲ ପାଇବାଟା କେମିତିଆ, ମୁଁ ତମ ପଛରେ ପଡ଼ିବି, ହଇରାଣ କରିବି, କଲବଲ କରିବି, ଭଲ ହବ? ସେଇଥିପାଇଁ ତମ ସାନ ଭାଇକୁ ବୁଝେଇ ଦିଅ, ଆମେ ପୁଣି ଥରେ ପାଖାପାଖି ହବା ନା ଦୂରେଇ ଯିବା, ସେଇଟା ତା ନିଷ୍ପତ୍ତି ଉପରେ ନିର୍ଭର କରେ।